ରାଜ୍ୟରେ ସରକାରୀ ପ୍ରାୟୋଜିତ ଚାଷୀଙ୍କ ଦୁର୍ଦ୍ଦଶା, ଧାନ କିଣାରେ ଚରମ ଅବ୍ୟବସ୍ଥା, କଟନି ଛଟନି ସାଙ୍ଗକୁ ମିଲର ମନମାନି, ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି, ଓଡ଼ିଶାରେ ସୀମା ଟପିଛି ଧାନ କିଣା ଅବ୍ୟବସ୍ଥା। ଏହୁଛି କୁଚିନା ଉପଖଣ୍ଡ ବକ୍ସମା ଧାନ ମଣ୍ଡିର ଦୃଶ୍ୟ। ମଣ୍ଡି ଖୋଲିବାର ଗୋଟିଏ ମାସ ପରେ ବି ସ୍ୱାଭାବିକ ହୋଇପାରୁନି ଧାନ କିଣା। 25,000ରୁ ଅଧିକ ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ମିଲର ମଣ୍ଡିକୁ ଆସୁନଥିବାରୁ ଧାନ ସଂଗ୍ରହ କରୁନି ପ୍ରଶାସନ। କେବଳ ଏହି ଗୋଟିଏ ମଣ୍ଡିରେ ନୁହେଁ, ଉପଖଣ୍ଡର ଅନେକ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଧାନ ନ ଉଠିଲେ ଟୋକନ ଲାଭ ହେବା ଭୟରେ ଚାଷୀ ଚିନ୍ତାରେ। ଅଧିକ ପରିମାଣର କଟନି ଛଟନି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବକ୍ସମା ମଣ୍ଡିନେ ଆମର ଧାନ ପଡ଼ିଛେ ଗତ 24-20 ତାରିଖନୁ, ଏଖେନ୍ ଯାକ ଆମର ମିଲର ଆସିନିକିରେ ଧାନ ନେଇ ଉଠାବାର, ଆଉ ଜଷ୍ଟ ଆମର ମଣ୍ଡିର ଠିକ 1 କିଲୋମିଟର ଡିଷ୍ଟାନ୍ସରେ ହାତୀପୋଲ କାଲି ଆସିଛନ୍, ଆଉ ବହୁତ ଅସୁବିଧା ବି ହେଉଛେ। କାଲି ରାତି ଆମେ ଆସିକିନା ଚାଷୀମାନେ ବି ମଣ୍ଡିନେ ଯୋଗିଛୁଁ। 12 ମିଲର ଟ୍ୟାଗ୍ ଅଛେ, କିନ୍ତୁ ମିଲର ମାନେ ଆସିକିନା ମାନେ ଧାନ ଉଠାବାରନି, ଗୋଟେ ଗୋଟେ ଗାଡ଼ି ପଠଉଛନ୍, ଗୋଟେ ଉଠାବାରନି। ଆଗର ବେଲେନ୍ସ 8-9 ହଜାର ଥିଲା, ତାପରେ ଫେର 20,000 ହେଇଛି, ସବୁ 25,000ରୁ ଏଭଭ୍ ମାନେ ଧାନ ମଣ୍ଡିରେ ପଡ଼ି ରହିଛି। ତ ତା ଆମର ତୁରନ୍ତ ବ୍ୟବସ୍ଥା ଉଠାବାର ବ୍ୟବସ୍ଥା ଯଦି କରତେ, ଚାଷୀ ଭାଇମାନେ ମାନେ ଉପକୃତ ହେଇପାରତେ, ନହେଲେ ଟୋକନ ଲେଫ୍ଟ ହେବାର ମାନେ ଉପରି ଅଛେ। 2023-24 ଖରିଫ ସିଜନରେ ରାଜ୍ୟ ସରକାରଙ୍କ 65 ଲକ୍ଷ ମେଟ୍ରିକ ଟନ୍ ଏବଂ ରବି ସିଜନରେ 14 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବା ନିଷ୍ପତ୍ତି ନେଇଛନ୍ତି। କେବଳ ଧାନ ସଂଗ୍ରହ ନୁହେଁ, ଓଡ଼ିଶାରେ କ୍ୱିଣ୍ଟାଲ ପିଛା 2,183 ଟଙ୍କା ମିଳୁଥିବା ବେଳେ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ପିଛା ଦର ରହିଛି 3,100 ଟଙ୍କାରୁ ଅଧିକ। ରାଜ୍ୟରେ ମଣ୍ଡି ଖୋଲିବା 1 ମାସରୁ ଅଧିକ ସମୟ ହେଲାଣି। ବର୍ତ୍ତମାନ ସୁଦ୍ଧା 30 ଜିଲ୍ଲାରୁ 20ଟି ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ 10ଟି ଜିଲ୍ଲାରେ ମଣ୍ଡି ଖୋଲିନି। ଚଳିତ ବର୍ଷ ଧାନ କ୍ରୟ ପାଇଁ 70,82,345 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2,42,767 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ଆସନ୍ତା 5 ତାରିଖ ଦିନ ନୂଆପଡ଼ା ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, ବ୍ୟାଙ୍କ ସହିତ ଜିଲ୍ଲାର ସମସ୍ତ ମଣ୍ଡିକୁ ବନ୍ଦ କରିବା ପାଇଁ ଧମକ ଦେଇଛି ବିଜେପି। ଲେଟ୍ କଲା ପରେ ପ୍ରକୃତ ଚାଷୀର ଧାନଟା ବିକ୍ରି ନା ହୁଏ, ତାପରେ ସେମାନେ କାଣ କରିବେ, ଯେତିକି ଟାର୍ଗେଟ ରହିବା ସେଟାକେ ଅନ୍ୟରୁ କମ୍ ଧାନରେ ଧାନ କିଣିକିରି ମିଲରକେ ଲାଭ କରିବା ଲାଗି ସେମାନେ ଆଣିକିରି ସେଟା ବେପାରୀମାନଙ୍କ ଦ୍ୱାରା ସେଟା ବିକ୍ରି କରିବେ। ଏଇଟା ସରକାର ମସୁଦା, ମିଲରମାନଙ୍କ ସାଙ୍ଗେ ମିଶିଛନ୍, ଲୋକ ବେପାରୀ ଅଛନ୍, କିଛି ପ୍ରଶାସନିକ ଅଧିକାରୀ ଅଛନ୍, ସେ ମିଲିକରି ଅଛି। କଟନି ଛଟିର ପ୍ରଶ୍ନ ଉଠେଇନି ଛତିଶଗଡ଼ ରାଜ୍ୟର ଚାଷୀଙ୍କର, ଛତିଶଗଡ଼ର ଚାଷୀ ଟ୍ରାନ୍ସପୋର୍ଟେସନର ପଇସା, ଅଖାର ପଇସା, ସୁତିଲିର ପଇସା, ଏସବୁ ପଇସା ଚାଷୀଙ୍କୁ ସେଠି ଦିଆଯାଏ ଏବଂ ଧାନର ରେଟ୍ ସର୍ବନିମ୍ନ ସହାୟକ ମୂଲ୍ୟ 2,183 ଟଙ୍କା ଅଛି ଓଡ଼ିଶାରେ, କିନ୍ତୁ ଛତିଶଗଡ଼ରେ 3100 ଟଙ୍କା 1 କ୍ୱିଣ୍ଟାଲ ଧାନ ବିକିଲେ ଚାଷୀ ପାଉଛି। ସେଇଥିପାଇଁ ତ ଓଡ଼ିଶାରେ ଧାନ 2,000 ଟଙ୍କାରେ ବିକ୍ରି ହୋଇସାରିଲାଣି, ଛତିଶଗଡ଼କୁ ଚାଲିଗଲାଣି। ଜିଲ୍ଲାରେ ଚାଲିଥିବା ନିରଙ୍କୁଶ ଗରିବ ଶୋଷଣ ନୀତି ବିରୁଦ୍ଧରେ ଜିଲ୍ଲାସ୍ତରୀୟ ଆଗାମୀ 5 ତାରିଖ ଶୁକ୍ରବାର ଦିନ ସକାଳର 6ଟାରୁ 2 ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଚକ ଅଖ ବନ୍ଦ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, ରାସ୍ତାଘାଟ ବନ୍ଦ, ବ୍ୟାଙ୍କ ବିଦ୍ୟାଳୟ ବନ୍ଦ, କାର୍ଯ୍ୟାଳୟ ବନ୍ଦ, ସମସ୍ତ ମଣ୍ଡି ବା ଧାନ କିଣାବିକା ବନ୍ଦର ଆହ୍ୱାନ ଦେଇଛି। ଗୋଟିଏପଟେ ରାଜ୍ୟରେ କୃଷିମନ୍ତ୍ରୀ କହୁଛନ୍ତି ମଣ୍ଡିରେ କୌଣସି ସମସ୍ୟା ନାହିଁ, କିନ୍ତୁ ରାଜ୍ୟପାଳଙ୍କ ଜିଲ୍ଲା ଗସ୍ତ ସମୟରେ ଚାଷୀଙ୍କ ମାଳମାଳ ଅଭିଯୋଗ, ଛତିଶଗଡ଼ ତୁଳନାରେ କାହିଁକି ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା କମ୍, ବାକି 10 ଜିଲ୍ଲାରେ କେବେ ଖୋଲିବ ସରକାରୀ ଧାନ ମଣ୍ଡି। ପଦ୍ମପୁରରୁ ଧୀରେନ୍ ମହାନ୍ତି, କୁଚିଣ୍ଡାରୁ ସମୀରଞ୍ଜନ ଧଳ, ସମ୍ବଲପୁରରୁ ବଳେ ଭୋଇ ଏବଂ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।